ମୁଁ ଆଜି ଆପଣମାନଙ୍କୁ ଶୁଣାଇବାକୁ ଯାଉଛି ରାଜୀବର କାହାଣୀ ଦ ହଣ୍ଟେଡ୍ ବ୍ରିଜ୍। ରାଜୀବ ନୂଆ ନୂଆ ମୁମ୍ବାଇକୁ ଟ୍ରାନ୍ସଫର ହୋଇ ଆସିଲା ତ ତା'ର ସାଙ୍ଗମାନେ ମିଶି ରାଜୀବ ପାଇଁ ସରପ୍ରାଇଜ୍ ପାର୍ଟି ରଖିଥିଲେ। ସରପ୍ରାଇଜ୍ ପାର୍ଟିରେ ରାଜୀବ ମାତ୍ର 2 ପେଗ୍ ପିଇଛି କି ନାହିଁ ତା ଘରୁ କଲ୍ ଆସିଲା ଯେ ତା'ର ଛୋଟ ଝିଅ ପ୍ରେରଣାର ଦେହ ବହୁତ ଖରାପ ଅଛି ତ ତାକୁ ଜଲ୍ଦି ଘରକୁ ଯିବାକୁ ପଡ଼ିବ। ସାଙ୍ଗମାନେ ତାକୁ ମନା କରି କହିଲେ ଯେ ସହରରେ ନୂଆ ଆସିଥିବାରୁ କୌଣସି ଜାଗାରେ ହଜିଯିବାର ବହୁତ ସମ୍ଭାବନା ଅଛି, ତେଣୁ ଆଉ କିଛି ସମୟ ରହିଯା, ତାପରେ ଆମେମାନେ ମଧ୍ୟ ତୋତେ ଘରକୁ ଛାଡ଼ି ନେଇଯିବୁ। କିନ୍ତୁ ରାଜୀବ କାହାରି କଥା ନ ଶୁଣି ନିଜ ସ୍କୁଟର ଷ୍ଟାର୍ଟ କରି ଘର ଅଭିମୁଖେ ବାହାରି ପଡ଼ିଲା। ତା ଘରକୁ ଯିବା ରାସ୍ତାଟି ପୁରା ସୁନସାନ ଥିଲା ଏବଂ ଅନ୍ଧାରିଆ ମଧ୍ୟ ଥିଲା। ସେହି ସୁନସାନ ରାସ୍ତା ଅତିକ୍ରମ କଲା ପରେ ଗୋଟିଏ ବ୍ରିଜ୍ ପଡ଼ିଲା। ଯେତେବେଳେ ରାଜୀବ ସେ ବ୍ରିଜ୍ ପାଖରେ ପହଞ୍ଚିଲା ତାକୁ କିଛି ଅଲଗା ପ୍ରକାର ଲାଗିଲା। ତାକୁ ଲାଗିଲା କେହି ଜଣେ ସେ ବ୍ରିଜ୍କୁ କ୍ରସ୍ କରିଗଲା ଏବଂ ଅନ୍ୟମନସ୍କ ହେବାରୁ ସ୍କୁଟରଟି ସ୍ଲିପ୍ କରି ତଳେ ପଡ଼ିଗଲା। ସେ ସ୍କୁଟର ଉଠାଇ ଷ୍ଟାର୍ଟ କରିବାକୁ ଯେତେ ଚେଷ୍ଟା କଲେ ମଧ୍ୟ ସ୍କୁଟରଟି ଆଉ ଷ୍ଟାର୍ଟ ହେଲା ନାହିଁ। ତାକୁ ଲାଗିଲା ସ୍କୁଟରର ଇଞ୍ଜିନ୍ରେ କିଛି ପ୍ରୋବ୍ଲେମ୍ ହୋଇଛି, ତେଣୁ ସ୍କୁଟରଟି ଷ୍ଟାର୍ଟ ହେଉନି। କିନ୍ତୁ ସେ ସ୍କୁଟର ସ୍ଲିପ୍ ହେବା ଘଟଣାଠାରୁ ହିଁ ବହୁତ ଡରି ଯାଇଥିଲା। ତାପରେ ପୁଣି ସ୍କୁଟର ଷ୍ଟାର୍ଟ ନ ହେବା ଚିନ୍ତା, ତା'ର ଚିନ୍ତା ବହୁତ ବଢ଼ିଗଲା। ପୁଣି ସେ କିଛି ସମୟ ପରେ ଭାବିଲା ଯେ ତା'ର ସାଙ୍ଗମାନେ ମଧ୍ୟ ଆଉ ଟିକେ ସମୟ ପରେ ଏହି ରାସ୍ତା ଦେଇ ଘରକୁ ଫେରିବେ ତ ସେମାନଙ୍କଠାରୁ ସେ କିଛି ସାହାଯ୍ୟ ନେଇନେବ। ତାପରେ ସେ ସାଙ୍ଗମାନଙ୍କୁ କଲ୍ କରିବା ପାଇଁ ନିଜ ପକେଟରୁ ମୋବାଇଲ ବାହାର କରିଲା ତ ତାକୁ ଲାଗିଲା ତା ମୋବାଇଲ ଲାଇଟ୍ରେ ସେ କୌଣସି ସ୍ତ୍ରୀ ଲୋକ ଠିଆ ହୋଇଥିବାର ଦେଖିଲା। ଆଉ ସେ ସ୍ତ୍ରୀ ଲୋକ ତାକୁ ଦେଖି କାନ୍ଦି କାନ୍ଦି କହିବାକୁ ଲାଗିଲା, ମୋ ଝିଅର ଦାୟିତ୍ୱ ନେବ, ମୋତେ ବଚନ ଦିଅ, ତମେ ମଦ ପିଇବ ନାହିଁ, ମଦ ପିଇବା ଛାଡ଼ିଦେବ। ଏତିକି କଥାରେ ରାଜୀବ ଗୋଟିଏ ମୁହୂର୍ତ୍ତ ପାଇଁ ମୂର୍ତ୍ତି ଭଳି ଠିଆ ହୋଇ ରହିଲା। ସେ ଯେତେ ଦୌଡ଼ିକି ସେ ସ୍ଥାନରୁ ପଳାଇବାକୁ ଚେଷ୍ଟା କଲେ ମଧ୍ୟ ତା'ର ଗୋଡ଼ ଆଗକୁ ବଢ଼ୁନଥିଲା। ପୁଣି କିଛି ସମୟ ପରେ ସେ ସ୍ତ୍ରୀ ଲୋକ କହିବାକୁ ଲାଗିଲା, ତମ ଏହି ମଦ ନିଶା ଯୋଗୁଁ ମୋର ଜୀବନ ଗଲା, କିନ୍ତୁ ଏବେ ମୋ ଝିଅର ଯତ୍ନ ନେବ। ଏପରି ସେ ସ୍ତ୍ରୀ ଲୋକ ରାଜୀବକୁ କହୁଥିଲା। ଏବେ ରାଜୀବର ସବୁ ନିଶା ଓହ୍ଲାଇ ଯାଇଥିଲା। ସେ ସ୍ତ୍ରୀ ଲୋକଟି ବିଲକୁଲ ରାଜୀବର ସାମ୍ନାରେ ଠିଆ ହୋଇଥିଲା। ରାଜୀବ ଡରରେ ଆଖିପତା ମଧ୍ୟ ହଲଚଲ କରିପାରୁନଥିଲା। ସେ ସମୟରେ କେଉଁଠୁ ଗୋଟିଏ ଆଲୋକ ରଶ୍ମି ଆସିଲା ଭଳି ରାଜୀବକୁ ଲାଗିଲା। ସେହି ସମୟରେ ରାଜୀବର ସାଙ୍ଗମାନେ ସେହି ସ୍ଥାନରେ ପହଞ୍ଚି ଯାଇଥିଲେ, କିନ୍ତୁ ରାଜୀବ ଏ ବିଷୟରେ ସାଙ୍ଗମାନଙ୍କୁ କିଛି ବି କହିଲା ନାହିଁ। ସାଙ୍ଗମାନେ ମିଶି ରାଜୀବକୁ ଘରେ ଛାଡ଼ିଦେଲେ। ଘରେ ପହଞ୍ଚିଲା ପରେ ରାଜୀବ ଭାବିଲା ଏହା ସତ ଥିଲା ନା ତା ମନର ଭ୍ରମ ଥିଲା। ପରଦିନ କେହି ଜଣେ ରାଜୀବକୁ କହିଲେ, ଆଜିଠୁ ବହୁତ ଦିନ ପୂର୍ବରୁ କୌଣସି ଏକ ବାହାଘରରୁ ଫେରୁଥିବା ଏକ ପରିବାର, ଯେଉଁଥିରେ ପତି ପତ୍ନୀ ଏବଂ ତାଙ୍କର ଛୋଟ ଝିଅ ଥିଲେ, ସେମାନଙ୍କର ଏହି ବ୍ରିଜ୍ରେ ଆକ୍ସିଡେଣ୍ଟ ହୋଇଥିଲା। ସେ ଆକ୍ସିଡେଣ୍ଟରେ ବ୍ୟକ୍ତି ଏବଂ ତାଙ୍କର ଛୋଟ ଝିଅ ତ ବଞ୍ଚିଗଲେ, କିନ୍ତୁ ସେ ସ୍ତ୍ରୀ ଲୋକର ଅକାଳ ମୃତ୍ୟୁ ହୋଇଗଲା, କାରଣ ସେ ଲୋକଟି ମଦ ପିଇ ଡ୍ରାଇଭ୍ କରୁଥିଲା। ସେହିଦିନ ପରଠାରୁ ଯିଏ ବି ସେ ବ୍ରିଜ୍ରେ ରାତି ସମୟରେ ମଦ ପିଇ ଗାଡ଼ି ଚଲାଇଥାଏ, ତା ସହିତ ଏପରି ଘଟଣା ଘଟିଥାଏ, ତାକୁ ସେ ସ୍ତ୍ରୀ ଲୋକ ଦେଖା ଦେଇଥାଏ ଓ ଏପରି କଥା କହିଥାଏ। ଏହି ଘଟଣାକୁ ବହୁତ ଦିନ ବିତିଗଲାଣି, କିନ୍ତୁ ଏବେ ମଧ୍ୟ ରାଜୀବ ରାତିରେ ବାହାରକୁ ବାହାରିବା ପାଇଁ ଡରିଥାଏ। ସାଙ୍ଗମାନେ, ଏବେ ତ ଆମ ଗପଟି ସମାପ୍ତ ହେଲା। ଆପଣମାନେ ଯଦି ପ୍ରତ୍ୟେକ ସପ୍ତାହରେ ଏପରି ଭୂତ ଗପ ଶୁଣିବା ପାଇଁ ଚାହାନ୍ତି ତ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବହୁ ମାତ୍ରାରେ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ରହିଲୁ, ଧନ୍ୟବାଦ।